ସେଇଠି ଅପା ପଞ୍ଚାୟତ ସ୍ୱାଗତ। ମୁଁ ଜଣେ ଭାରତ ମାତାର ଜଣେ ସନ୍ତାନ ଏବଂ ଆଜି ଆମର ତିରଙ୍ଗା ଯାତ୍ରା, ଯୋଉଟା କି ଆମର ସ୍ୱାଧୀନତା ସଂଗ୍ରାମୀ ଏବଂ ଯବାନ ମାନଙ୍କର ସମ୍ମାନାର୍ଥେ, ସମସ୍ତଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରିବା, ଜାତୀୟତାବୋଧ ଜାଗ୍ରତ କରିବା ସହିତ ଶାନ୍ତି, ମୈତ୍ରୀ, ଏକତାର ଏକତାକୁ ଆମେ ଦୃଢ଼ୀଭୂତ କରିବା ଉଦ୍ଦେଶ୍ୟରେ ସାମୂହିକ ପରିଚୟର ଯୋଉ ଏଇ ମହାନ ଯାତ୍ରା, ତିରଙ୍ଗା ଯାତ୍ରା, ଆଜି ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଆମ ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଆମର ଏଇ ଯାତ୍ରାରେ ସାମିଲ ହୋଇ ଆମକୁ ଉତ୍ସାହିତ କରିଥିଲେ। ବହୁତ ସଂଖ୍ୟାରେ ଦେଶଭକ୍ତ ଆଜି ଆମ ସହିତ ତିରଙ୍ଗା ଯାତ୍ରାରେ ସାମିଲ ହୋଇ ଆମର ରଣାଷଣ୍ଢ ମନ୍ଦିରରୁ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଘର ଘର ତିରଙ୍ଗା ଏବଂ ଘର ଘର ତିରଙ୍ଗାର ଯୋଉ ପରିଚୟ ସୃଷ୍ଟି କରିଛନ୍ତି। ଆଉ ବହୁତ ଖୁସି ଲାଗିଲା ଆଜି ଏଇ ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ଏବଂ ନିଜକୁ ଗୌରବ ମନେ କରୁଛୁ। ଆଉ ଦୀର୍ଘ 24 ବର୍ଷ କ'ଣ, ବହୁତ ଆଗରୁ ଆମେ ଦେଖିଛୁ ଯେ ହୁଏ ତିରଙ୍ଗା ଯାତ୍ରା, ଆମେ ପାଳନ କରାଯାଏ, କୌଣସି ସ୍କୁଲ କିମ୍ବା ସରକାରୀ ଅଫିସରେ କାଁ ଭାଁ କରାଯାଏ। କିନ୍ତୁ ଆଜି ଆମେ ଦେଖୁଛୁ, ପ୍ରତ୍ୟେକ ଘରେ ଆମର ତିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ଗାଁ ଗାଁ ପୁରେ ପୁରେ ତିରଙ୍ଗା ଯାତ୍ରା କରାଯାଉଛି। ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି ନିଜର ତିରଙ୍ଗା ପତାକା ପାଇଁକା, ଭାରତ ମାତା ପାଇଁକା। ଭାରତ ମାତା କି ଜୟ! ଭାରତ ମାତା କି